ମରାମପୁର ବ୍ଲକର ଗୋଛାଡାଗେନ୍ ପଞ୍ଚାୟତର କନ୍ଧସରା ବାହାଲି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଏହି ଗାଁରେ ମୋଟ 65ଟି ପରିବାର ବସବାସ କରୁଥିବା ବେଳେ ପାନୀୟ ପାଣି ପାଇଁ ଗୋଟିଏ ମାତ୍ର ନଳକୂପ ରହିଛି, କିନ୍ତୁ ନଳକୂପରେ ଖରାପ ପାଣି ବାହାରୁଥିବାରୁ ଗାଁ ଲୋକମାନେ ପାନୀୟ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ସରକାର ସର୍ବଶିକ୍ଷା ଅଭିଯାନ ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି କନ୍ଧସରା ବାହାଲିର ପ୍ରାଥମିକ ବିଦ୍ୟାଳୟକୁ ଦେଖିଲେ ଜାଣି ହେଉଛି ଯେ ସରକାରଙ୍କର ଯୋଜନା କେତେ କାର୍ଯ୍ୟକାରୀ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ସୁରକ୍ଷା ପାଇଁ ପାଚେରୀ କିମ୍ବା ବାଡ଼ା ମଧ୍ୟ ନାହିଁ। ବିଦ୍ୟାଳୟ ନିକଟରେ ଏକ ନଳକୂପ ଥିଲେ ମଧ୍ୟ ସେଥିରୁ ଖରାପ ପାଣି ବାହାରିବା ସହ ପିଲାମାନଙ୍କର ବ୍ୟବହାର ଉପଯୋଗୀ ସ୍ଥାନରେ ମଧ୍ୟ ନାହିଁ, ଏବଂ ଏହି ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ସବୁ ପ୍ରକାର ଅବ୍ୟବସ୍ଥା ରହିଛି। କେନ୍ଦ୍ରରେ ରୋଷେଇ ଘରଟିଏ ନଥିବାରୁ ବାରଣ୍ଡାରେ ରୋଷେଇ କରିବାକୁ ପଡ଼ୁଛି। ଅନ୍ୟପକ୍ଷରେ ଛୋଟ ଛୋଟ ପିଲାମାନେ ଏଠାରେ ପାଠ ପଢ଼ୁଥିବା ବେଳେ ପାଚେରୀ କିମ୍ବା ବାଡ଼ା ନିହାତି ଦରକାର ବୋଲି ଅଙ୍ଗନବାଡ଼ି କର୍ମୀ ପ୍ରକାଶ କରିଛନ୍ତି। ମରାମପୁରରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ। ଆମର ଅଙ୍ଗନବାଡ଼ି ସେଣ୍ଟରରେ ଯେନ୍ କାର୍ଯ୍ୟକ୍ରମ ଅଛେ ସବୁ ମୁଇଁ ଯେନ୍ ଦିନ ଯେନ୍ଟା ଅଛେ ମୁଇଁ ସବୁ ସେ ହିସାବେ ମାସକ ମାସ ଏକା ଥିମ୍ ୱାଇଜ୍ କରୁଛେ। ଆର୍ ଖାଇବାର୍ ଲାଗି ବି 5 ଦିନ ଏବେ ଅଣ୍ଡା ଦିଆ ହଉଛେ, ଆରୁ ସକାଳ ଜଳଖିଆ ହଉଛେ। ସୋମବାର ଆରୁ ଗୁରୁବାର ନାଇଁ, ଆରୁ ଶୁକ୍ରବାର ହଉଛେ ଆମର ବେସନ ଲଡ଼ୁ ଅଟା ମାଣ୍ଡିଆ ଚିନି ମିଶେଇ କରି ଆମେ ଲଡ଼ୁ ବନଉଛୁ। ଆରୁ ମଙ୍ଗଳବାର ଦିନ ହଉଛେ ଚୁଡ଼ା ବାଦାମ ଗୁଡ଼ ନେ ଲଡ଼ୁ ବନା ହଉଛେ। ମଙ୍ଗଳବାର ଗୁରୁବାର ଶନିବାର ଆରୁ ବୁଧବାର ହଉଛେ ଆମର ଗଜା ମୁଗ ଦିଆ ହଉଛେ। ଆରୁ ମଙ୍ଗଳବାର ଶୁକ୍ରବାର ଦିନ ଆମେ ତରକାରୀ ବନେଇ କରି ଅଣ୍ଡା କେ ସିଝା ଅଣ୍ଡା ଦିଆ ହଉଛେ। ସୋମବାର ଦିନ ହଉଛେ ଡାଲମା ଭାତ, ଆରୁ ବାକି ଦିନ ଅଣ୍ଡା ତରକାରୀ। ଆମର ଏନେ ଅସୁବିଧା ବୋଲେ ସେ କ୍ୱାର୍ଟର ଗୋଟେ ହେପ୍ତା ବୋଲେ ଭଲ ହେତା, ଆରୁ ବାଢ଼ା ଟିକେ ହେଇଯାତା ବେଲେ ଛୁଆମାନଙ୍କର ଲାଗି ଭଲ ହେତା। ନଳକୂଆ ଗୋଟେ ହେଲେ ନଳକୂଆ ଗୋଟେ ହେତା ବେଲେ ଭଲ ହେତା।